ହରେ ରାଣ୍ଡୁଆ, ଦାରିଆ, ବେଧୁଆ, ଛତରଖିଆ, ମା ଘିଆ ମାନେ, ତମମାନଙ୍କୁ ଆଉ କେହି ମିଳିଲେନି? ଶେଷରେ ବେଶ୍ୟାମାନଙ୍କୁ ରାଣୀ ପଣ୍ଡା ପଛରେ ଲଗେଇ ଦେଇଛ। ସେମାନେ ବେଶ୍ୟା ହେଲେ ରାଣୀ ପଣ୍ଡା ହେଉଛି ବେଶ୍ୟା କୋଠିର ବାଇ। ତମମାନେ ଭାବୁଛ ଏସବୁ ଜିନିଷ ଦେଖି ମୋତେ କିଛି ଫରକ ପଡ଼ୁଛି? ନାଇଁ, ରାଣ୍ଡକୁ ବାଣ୍ଡ ଧମକ ପସନ୍ଦ ନୁହଁ। ରାଣ୍ଡ ଡରେ ନିଏ ବାଣ୍ଡ ଧମକକୁ। କିନ୍ତୁ ହସ ଲାଗୁଛି ଯେ ତମେ ମାନେ ତମମାନଙ୍କର କାମ ଧନ୍ଦା ବିଜନେସ୍ ଛାଡ଼ି ରାଣୀ ପଣ୍ଡା ପଛରେ ଧୋଇ ଶୁଖେଇ ପଡ଼ିଯାଇଛ। କାହିଁ ପଡ଼ିଛ, କ'ଣ ପାଇଁ ପଡ଼ିଛ, ମୁଁ କ'ଣ ଜାଣିନି? ତମମାନଙ୍କର ସ୍ୱାର୍ଥ ହାସଲ ହେଲାନି, ବହୁତ ପ୍ରକାରର ଚିତା କାଟିଲ, ପାରିଲନି, ସେଥିପାଇଁ ଏଇସବୁ କଥାରେ ମୁଣ୍ଡ ପୂରେଇଛ। ତେଣୁ ମୋ ମତରେ ଏ ବାଞ୍ଝ ବେପାର ଛାଡ଼ି ନିଜେ ନିଜର କାମରେ ମନ ଦିଅ। ନାଇଁ, ଯଦି ତମମାନଙ୍କର ଗାଣ୍ଡି ଏତେ ଗଲୁ ହେଉଛି, ଗୋଟେ କାମ କର, ମାର୍କେଟରେ ଯାଇ ଖୋଜ ବ୍ରାଣ୍ଡେଡ୍ ବେସିଆ ବାଇ, ଯିଏ ବିଚ୍ ରୋଡରେ ନଙ୍ଗଳା ହେଇ ରାଣୀ ପଣ୍ଡା ସାଙ୍ଗରେ ଟକ୍କର ଦବ। ବୁଝିଲ? କିଛି କରିବା ପୂର୍ବରୁ ଭାବି ଚିନ୍ତିକି କରିବ, ନହେଲେ ପରେ ବହୁତ ପସ୍ତେଇବ। କେହି ପାଖରେ ନଥିବେ। ଉପରବାଲା ସବୁ ଦେଖୁଛି।